କୋଭିଡ୍ ଭୟାବହତା ଦେଖି ସ୍କୁଲ କଲେଜରେ ଲାଗିଛି କଟକଣା। ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ, କିନ୍ତୁ ଓଡ଼ିଶା ପବ୍ଲିକ ସର୍ଭିସ ପରୀକ୍ଷା 2020 ର ବାହାରିଛି ନୋଟିସ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। କୋଭିଡ୍ ଭିତରେ କେମିତି ହେବ ପରୀକ୍ଷା, କଟକ ଭୁବନେଶ୍ୱର ଭଳି ହଟସ୍ପଟ ସ୍ଥାନରେ କେମିତି ଏକାଠି ବସି ପରୀକ୍ଷା ଦେବେ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀ, ତାକୁ ନେଇ ବଢ଼ିଛି ଚିନ୍ତା। ଦିନକୁ ଦିନ କୋଭିଡ୍ ସଂଖ୍ୟା ବଢ଼ୁଥିବାରୁ ଅଧିକାଂଶ ପରୀକ୍ଷାର୍ଥୀ ଏବେ ବି କୋଭିଡ୍ରେ ଆକ୍ରାନ୍ତ ହୋଇ ରହିଛନ୍ତି। ଏହି ପରୀକ୍ଷା ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବାର ରହିଛି ସୂଚନା। ଅର୍ଥାତ୍ ପ୍ରତିଦିନ ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ 2 ସିଟ୍ରେ ବସି ପରୀକ୍ଷା ଦେବାକୁ ହେବ। ଗୋଟିଏ ଦିନରେ ଗୋଟିଏ ରୁମ୍ରେ 6 ଘଣ୍ଟା ଧରି ବସିବାକୁ ହେବ, କିନ୍ତୁ କୋଭିଡ୍ ଭିତରେ ଏହା ସମ୍ଭବ ନୁହେଁ ଏବଂ ପରୀକ୍ଷାର୍ଥୀଙ୍କୁ ଅଧିକ କୋଭିଡ୍ ସଂକ୍ରମଣ ହୋଇପାରେ ବୋଲି ପ୍ରତିକ୍ରିୟା ରଖିଛନ୍ତି ପରୀକ୍ଷାର୍ଥୀ। ହ୍ୟାଲୋ, ମୁଁ ଏବେ ଓସିଏସ୍ ମେନ୍ 2020 ଆଟେଣ୍ଡ କରାଇବାକୁ ଯାଉଛି। ତ ମୁଁ ଗଲା 10 ତାରିଖରୁ ଅଲରେଡ଼ି କୋଭିଡ୍ ପଜିଟିଭ୍ ଟେଷ୍ଟ ହେଇକି ଅଛି, ଆଉ ଏବେ ବି ଆଇସୋଲେସନ୍ ରହିଛି। ଡକ୍ଟର ଆଡ଼ଭାଇସ୍ କରିଛନ୍ତି କି 7 ଡେଜ୍ ଆଇସୋଲେସନ୍ ରହିବାକୁ। ଆଉ ଏବେ ଆଇସୋଲେସନ୍ ପିରିୟଡ଼ରେ ମୁଁ ବହୁତ ସାରା ଡିଫିକଲ୍ଟିଜ୍ ଫେସ୍ କରୁଛି, ଯେମିତିକି ହାଇ ବ୍ଲଡ଼୍ ପ୍ରେସର୍, ଦେନ୍ କଫ୍, ଫିଭର୍, ସ୍ନିଜିଂ, ଯାହାଫଳରେ ମୁଁ ତ ନିଜେ ପଢ଼ିପାରୁନି। ଫାଷ୍ଟ କଥା ଓସିଏସ୍ ମେନ୍ ପାଇଁ ମେନ୍ ଯେହେତୁ ଏଇଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ମୁଁ ଲେଖିବା ପାଇଁ ଯେତିକି ଏଫର୍ଟ ଦେବା କଥା ମୁଁ ଦେଇପାରୁନି। ତ ମୁଁ ଏକ୍ଜାମ୍ ଯେମିତି କାଲି ଓପିଏସ୍ସି ଗାଇଡ଼ଲାଇନ୍ ଇସ୍ୟୁ କରିଛି, ତ ସେମିତି ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି କିଛି ମେନ୍ସନ୍ ନାହିଁ କି ଯେଉଁମାନେ ଅଲରେଡ଼ି କୋଭିଡ଼୍ ପଜିଟିଭ୍ ଆଫେକ୍ଟେଡ୍ ସେମାନଙ୍କ ପାଇଁ କ'ଣ, ସେମାନେ କ'ଣ କରିବା ଦରକାର, କି ତା ସେମାନଙ୍କ ତରଫରୁ କ'ଣ ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ହେଇଛି, କିଛି ସେମିତି ମେନ୍ସନ୍ ନାହିଁ। ତ ଯାହାଫଳରେ ଆମେ ଏଜ୍ କୋଭିଡ଼୍ ପଜିଟିଭ୍ ପେସେଣ୍ଟ ଆମେ ସୁପର ସ୍ପ୍ରେଡର୍ ହେବାର ଚାନ୍ସ ଆମ ପାଖରେ ଅଛି। ଆମେ ମୋର ବି ଡର ରହୁଛି ମୁଁ ସ୍ପ୍ରେଡ୍ ହେଲେ ଯେମିତି ଆଉ କାହାକୁ ସ୍ପ୍ରେଡ୍ ନ କରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ କଟକ ଭୁବନେଶ୍ୱରରୁ ବାହାରେ ରହୁଛନ୍ତି ସେମାନେ ଏତେ ଦିନ ଧରି ଏଠାକୁ ଆସିଲେ କେଉଁଠି ରହି ପରୀକ୍ଷା ଦେବେ। କୋଭିଡ୍ କଟକଣା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ହଷ୍ଟେଲ ବନ୍ଦ ରହିଛି, ଏହାସହ ବିଭିନ୍ନ କୋଚିଂ ସେଣ୍ଟରର ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସବୁ ପିଲା ଏହି 17 ଦିନର ପରୀକ୍ଷା କେଉଁଠି ରହିକି ଦେବେ, ତାକୁ ନେଇ ଏବେ ବଢ଼ିଛି ଚିନ୍ତା। ସେପଟେ ଓପିଏସ୍ସିର ସମସ୍ତ ମୌଖିକ ପରୀକ୍ଷା କୋଭିଡ୍ ପାଇଁ ଜାନୁଆରୀ 10 ତାରିଖରେ ବାତିଲ କରାଯାଇଥିବାର ନୋଟିସ୍ ବାହାରିଥିବା ବେଳେ ଲିଖିତ ପରୀକ୍ଷାଗୁଡ଼ିକୁ କାହିଁକି ସ୍ଥଗିତ କରାଯାଉନାହିଁ, ତାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ପରୀକ୍ଷାର୍ଥୀ ଏବେ ବି କୋଭିଡ୍ ସଂକ୍ରମିତ ହୋଇ ହୋମ୍ ଆଇସୋଲେସନ୍ରେ ରହିଛନ୍ତି। ପରୀକ୍ଷା ପାଖେଇ ଆସୁଛି, କିନ୍ତୁ ଏବେ ଅଧିକରୁ ଅଧିକ ପରୀକ୍ଷାର୍ଥୀ ଏବେ ସଂକ୍ରମିତ ହେଉଛନ୍ତି, ତେବେ ସେମାନେ କେମିତି ପରୀକ୍ଷା ଦେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ପରୀକ୍ଷା ନୋଟିସ୍ରେ ସେହିଭଳି କିଛି ନିର୍ଦ୍ଦିଷ୍ଟ କୋଭିଡ୍ ଗାଇଡ଼ଲାଇନ୍ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଲେଖା ହୋଇନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। 31 ତାରିଖ ଦିନ କରୋନା ପଜିଟିଭ୍ ହୋଇଥିଲି ମୁଁ, ତାପରେ ମୋତେ ଜ୍ୱର ହୋଇଥିଲା, ଏବେ ମୁଁ କିଛି ମାତ୍ରାରେ ରିକଭରି କରିଗଲିଣି, କିନ୍ତୁ ତଥାପି ମୋର କଫ ବହୁତ ମାତ୍ରାରେ ଜମା ହୋଇକି ରହୁଛି ଏବଂ ମୁଁ ମାସ୍କ ପିନ୍ଧିଲେ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତ ଏକ୍ଜାମ୍ରେ ମୋତେ 6 ଘଣ୍ଟା କିଭଳି ଭାବରେ ମୁଁ ବସିବି, ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ନେଗେଟିଭ୍ ଟେଷ୍ଟ ବି କରେନି, ହୋଇଥାଇପାରେ ମୁଁ କରୋନା ପଜିଟିଭ୍ ଥାଇପାରେ, ନିଜେ ମୁଁ ରିକଭରି କରିଯାଇପାରେ କିନ୍ତୁ ଅନ୍ୟମାନଙ୍କୁ ମୁଁ କରୋନାଟିକୁ ସ୍ପ୍ରେଡ୍ କରିଦେଇପାରେ। ତେଣୁ ଏହି ସମୟରେ ଏକ୍ଜାମ୍ ହେବାଟା ଜମା ବି ଠିକ୍ ନୁହଁ, କାହିଁକିନା ମୁଁ ଯଦି ଏକ୍ଜାମ୍ ହଲ୍କୁ ଯିବି, ମୁଁ ତ ନିଜେ ରିକଭର ହେଇଯାଇଛି କିନ୍ତୁ ବାକି ମୋ ସାଙ୍ଗରେ ଯେଉଁ ପିଲାମାନେ ପରୀକ୍ଷା ଦେଉଥିବେ ସେମାନେ ନିଶ୍ଚିତ ଭାବରେ କରୋନା ଆଫେକ୍ଟେଡ୍ ହେବେ। ଓପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ସରକାର ନିର୍ଦ୍ଦିଷ୍ଟ କୋଭିଡ୍ ଗାଇଡ଼ଲାଇନ୍ ଆଣି ପରୀକ୍ଷା କରନ୍ତୁ, ନଚେତ୍ ପରୀକ୍ଷା ସ୍ଥଗିତ ରଖିବାର ନିଷ୍ପତ୍ତି ଶୁଣନ୍ତୁ ବୋଲି ଦାବି କରିଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।